ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଲଜ୍ଜା ଲାଗିବା କଥା। ରାଜନୈତିକ ସ୍ୱାର୍ଥ ପାଇଁ କେତେବେଳେ କ'ଣ ସବୁ କହିଯାଉଛନ୍ତି, ଜାଣିପାରୁନାହାନ୍ତି। ଇତିହାସରେ ପ୍ରଥମ ଥର ପାଇଁ ସେ ଏଭଳି ଜଣେ ଶିକ୍ଷାମନ୍ତ୍ରୀ, ଯିଏ ଜାଣିପାରୁନାହାନ୍ତି ତାଙ୍କ ନିଜ ବିଭାଗ କ'ଣ କରୁଛି। ନିଜ ବିଭାଗକୁ ଖୋଦ୍ ମନ୍ତ୍ରୀ ବଦନାମ କରୁଥିବା ଭଳି ସଙ୍ଗୀନ ଘଟଣା ବୋଧହୁଏ ଇତିହାସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଦେଶର ଶିକ୍ଷାମନ୍ତ୍ରୀ ଥାଇ ସେ ନିଜ ବିଭାଗ କ'ଣ କରେ ଜାଣିନାହାନ୍ତି। ଏହାଠାରୁ ବଳି ଦୁର୍ଭାଗ୍ୟଜନକ ଘଟଣା ଆଉ କ'ଣ ହୋଇପାରେ? ରାଜ୍ୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା କେନ୍ଦ୍ରୀୟ ସଂସ୍ଥା ଇଡିସିଆଇଏଲ୍ ଜରିଆରେ ହୋଇଛି। ଏହା ଧର୍ମେନ୍ଦ୍ର ପ୍ରଧାନଙ୍କ ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଅଛି। ସବୁଠାରୁ ବଡ଼ କଥା ହେଉଛି, ଏହି ସଂସ୍ଥା ମିନିରତ୍ନ କାଟେଗୋରୀରେ ଆସୁଛି। ଇଡିସିଆଇଏଲ୍ ଜରିଆରେ କେନ୍ଦ୍ରୀୟ ବିଦ୍ୟାଳୟ, ଜବାହାର ନବୋଦୟ ବିଦ୍ୟାଳୟ, ଏମ୍ସ, ଭାରତୀୟ ସେନା ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ପାଇଁ ହଜାର ହଜାର ସଂଖ୍ୟାରେ ନିଯୁକ୍ତି ହୋଇଥାଏ। ଧର୍ମେନ୍ଦ୍ର ଶିକ୍ଷକ ନିଯୁକ୍ତି ଉପରେ ପ୍ରଶ୍ନ ଉଠାଇବା ଅର୍ଥ ଇଡିସିଆଇଏଲ୍ ଉପରେ ପ୍ରଶ୍ନ ଉଠାଇବା ସହ ସମାନ। ଧର୍ମେନ୍ଦ୍ରଙ୍କ କଥା ଯଦି ସତ, ତାମାନେ ତାଙ୍କ ନିଜ ସଂସ୍ଥା ନିଯୁକ୍ତି ପ୍ରକ୍ରିୟାରେ ଘପଲାତି କରିଛି। ନିଜର ବ୍ୟକ୍ତିଗତ ରାଜନୈତିକ ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ମିଛ କହି ଅତୀତରେ ଅନେକ ବାର ଧରା ପଡ଼ିଛନ୍ତି। ଏବେ ପୁଣି ଡାହା ମିଛ କହି ଓଡ଼ିଶାର ଯୁବପିଢ଼ିର ଭବିଷ୍ୟତ ସହ ଖେଳୁଛନ୍ତି। ସେମାନଙ୍କୁ ରାଜନୀତିରେ ମୋହରା ବନାଇବାକୁ ଚେଷ୍ଟା କରୁଛନ୍ତି।